ବନ୍ଧୁଗଣ, ଆମେ ସମସ୍ତେ ପାଠ ପଢୁଛେ, ସମସ୍ତେ ଚେଷ୍ଟା କରୁଛେ, ସମସ୍ତେ ଲକ୍ଷ୍ୟ ଦିଗରେ ଆଗେଇ ଯାଉଛେ। କିନ୍ତୁ କେବେ କେବେ ଏମିତି ବି ହୁଏ, ପରୀକ୍ଷା ପାଇଁ ସବୁ ପଢ଼ି ମଧ୍ୟ କିଛି ମନେ ପଡ଼େ ନାହିଁ। ଖାତାରେ ଲେଖିବା ପାଇଁ ପ୍ରଶ୍ନର ସଠିକ ଉତ୍ତର ମନେ ପଡ଼େ ନାହିଁ। ଏହି ପ୍ରୋବ୍ଲେମ ପ୍ରାୟ ପିଲାଙ୍କର ହୁଏ। ପିଲା ପେପର ନହେଲେ ମଧ୍ୟ କିଛି ପ୍ରଶ୍ନର ଉତ୍ତର ଆଦୌ ମନେ ପଡ଼େ ନାହିଁ। ଆଜି ମୁଁ ଟିପ୍ସ ଦେବି, ଯଦି ପ୍ରଶ୍ନର ଉତ୍ତର ମନେ ପଡ଼େ ନାହିଁ ତେବେ କ'ଣ କରିବେ, କିଭଳି ଉତ୍ତର ଦେବେ, ଯାହାକି ତୁମକୁ ପାସ୍ ହେବା ପାଇଁ ଓ ଭଲ ମାର୍କ ରଖିବା ପାଇଁ ସାହାଯ୍ୟ କରିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ମାଇ ସି ଏଚ୍ ଏସ୍ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ ସବୁ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଅଟୋମେଟିକ୍ ଆପଣଙ୍କ ପାଖକୁ ପହଞ୍ଚିବ। ତେବେ ବନ୍ଧୁଗଣ, ଆରମ୍ଭ କରିବା ଆଜିର ଭିଡ଼ିଓ। ଟିପ୍ ନମ୍ବର 1, ବନ୍ଧୁଗଣ, ପ୍ରଥମ କଥା ହେଲା, ପରୀକ୍ଷା ହଲ୍ରେ କିଛି ଯଦି ନ ଆସିଲା ତାହେଲେ ସାହସ ହରାଅ ନା, ନିଜ ଉପରେ ବିଶ୍ୱାସ ରଖ। ବର୍ଷ ସାରା କିଛି ତ ପଢ଼ିଛ, କ୍ଲାସ୍ ତ କରିଛ, ମୁଁ ଲେଖିପାରିବି, ନିଜ ଉପରେ ପୁରା ବିଶ୍ୱାସ ରଖ। ହମ୍ ହୋଙ୍ଗେ କାମୟାବ ମୋର ମନ୍ତ୍ର ନେଇ ଶାନ୍ତ ରୁହ ଏବଂ ଯୋଜନା କର କେମିତି ଲେଖିବ। ଟିପ୍ ନମ୍ବର 2, ଟିକିଏ ମନକୁ ଶାନ୍ତ କରି ଆଖି ବନ୍ଦ କରି ବସିଯାଅ। ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି ତାକୁ ଆଗେ କରିବାକୁ ଚେଷ୍ଟା କର। ପ୍ରଥମରୁ ଯଦି ଭଲ ଲେଖିଛ ତେବେ ଶେଷ ପର୍ଯ୍ୟନ୍ତ ମଧ୍ୟ ଏକ୍ଜାମିନର ମାର୍କ ଦେଇ ଚାଲିବ। କୁହନ୍ତି ଯେ ଫାର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ, ପ୍ରଥମ ଇମ୍ପ୍ରେସନ୍ ଶେଷ ପର୍ଯ୍ୟନ୍ତ ରହିଥାଅ। ସେଥିପାଇଁ ପ୍ରଥମରୁ ଭଲ ଲେଖିବା ପାଇଁ ଚେଷ୍ଟା କର। ଟିପ୍ ନମ୍ବର 3, ଆସୁ ନ ଆସୁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। କୌଣସି ପ୍ରଶ୍ନ ଛାଡ଼ ନାହିଁ, ଯାହାଫଳରେ କି ନିଶ୍ଚୟ ସବୁ ପ୍ରଶ୍ନରେ କିଛି ନା କିଛି ମାର୍କ ତୁମେ ପାଇବ। ଟିପ୍ ନମ୍ବର 4, ସୁନ୍ଦର ହ୍ୟାଣ୍ଡରାଇଟିଂ କରି ଲେଖନ୍ତୁ। ବହୁତ ପିଲା ନ ଆସିଲେ କ'ଣ କରନ୍ତି, ଏଣୁ ତେଣୁ ଲେଖି କଦର୍ଯ୍ୟ ଅକ୍ଷରରେ ଖାତା ଫୁଲ୍ କରିଦିଅନ୍ତି। ଏକ୍ଜାମିନର ଫୁଲ୍ ଚିହ୍ନ ଦେଇ ଦେଇ ଖାତାରେ ଜିରୋ ଦେଇ ଦିଅନ୍ତି। ଏମିତି ନ ଲେଖି ସୁନ୍ଦର ହ୍ୟାଣ୍ଡରାଇଟିଂରେ ଆରାମ ଆରାମରେ ଯାହା ଆସୁଛି ଓ ବର୍ଣ୍ଣନା କରି ଲେଖିବାର ଅଛି। ଟିପ୍ ନମ୍ବର 5, ଲଙ୍ଗ କ୍ୱେଶ୍ଚନରେ ଯାହା ଆସୁଛି ସେଥିରେ ମନକୁ କେନ୍ଦ୍ରିତ କରି ଆଟଲିଷ୍ଟ ଗୁଡ଼ାଏ ଛୋଟ ଛୋଟ ପାରାଗ୍ରାଫ ଲେଖିବ, କିମ୍ବା 3 ମାର୍କିଆ ପ୍ରଶ୍ନରେ ବି ଭାବି ଭାବି ସେଇ ତଥ୍ୟକୁ ନେଇ 5 6ଟି ବାକ୍ୟ ଲେଖିବ, ଯାହାଫଳରେ କି ବନ୍ଧୁଗଣ ଆପଣଙ୍କୁ ମାର୍କ ମିଳିବ ହିଁ ମିଳିବ। ଟିପ୍ ନମ୍ବର 6, ଏଣୁ ତେଣୁ କ୍ରିକେଟ ଖେଳ, ଗୁଲି ଗପ, ଗୀତ ଲେଖି ଖାତା ଫୁଲ୍ କରନ୍ତୁ ନାହିଁ। ଯଦି ପ୍ରଶ୍ନର କିଛି କିୱାର୍ଡସ୍ ଦେଇଛି, ଉଦାହରଣ ସ୍ୱରୂପ ପ୍ରଶ୍ନରେ ଯଦି ଅଛି କି ଗଣତନ୍ତ୍ରର ଉପକାରିତା ଲେଖ, ତେବେ ଟିକିଏ ମନେ ପକାନ୍ତୁ ଗଣତନ୍ତ୍ର ସମ୍ପର୍କରେ, ଯେ ଗଣତନ୍ତ୍ର କ'ଣ, ଭାବନ୍ତୁ ଟିକେ, ଯାହା ଜାଣିଛନ୍ତି ତାକୁ ପାରାଗ୍ରାଫ ପରେ ପାରାଗ୍ରାଫ ଲେଖନ୍ତୁ ଏବଂ ମାର୍କ ମିଳିବ ହିଁ ମିଳିବ। ସେଇ ପାରାଗ୍ରାଫ ଲେଖିଲେ ସେଇ ଗଣତନ୍ତ୍ରକୁ ଯଦି ଡେସ୍କ୍ରାଇବ୍ କରି ଚାଲନ୍ତି, ଆଲୋଚନା କରି ଚାଲନ୍ତି, ତାହେଲେ ନିହାତି କିଛି ମାର୍କ ମିଳିବ। ଆପଣମାନେ ପାସ୍ ହେବ ହିଁ ହେବ, ଭଲ ନମ୍ବର ରଖିବ ହିଁ ରଖିବ। ଶେଷରେ ଏତିକି କହିବି, ସମସ୍ତେ ପଢ଼ାପଢ଼ି କରନ୍ତୁ, ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପରୀକ୍ଷାରେ ସତରେ କେତେବେଳେ ପ୍ରଶ୍ନର ଉତ୍ତର ନ ଆସେ ତେବେ ଉପରୋକ୍ତ ଟେକ୍ନିକକୁ ଆପ୍ଲାଏ କରନ୍ତୁ। ସମସ୍ତଙ୍କ ପରୀକ୍ଷା ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ସେଟାକୁ ସେୟାର କରିବ ସମସ୍ତଙ୍କୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଯେ ଅଲ୍ କରିଦେବେ, କାହିଁକି ନା ନୂତନ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ। ଏକ୍ଜାମ୍ ପାଇଁ ବହୁତ ପଢ଼ାପଢ଼ି କରିବେ। ସମସ୍ତଙ୍କୁ ଧନ୍ୟବାଦ। Thank you very much. Vande Utkal Janani.